ଜୟ ଜଗନ୍ନାଥ। ମୁଁ ସସ୍ମିତା। ମୋ ସ୍ୱରଚିତ କବିତା ଆସିଛି ଋତୁରାଜ ବସନ୍ତ। ଋତୁରାଜ ବସନ୍ତ ଧରାବକ୍ଷକୁ ଆସେ ଯେବେ ହୁଏ ଶୀତର ଅନ୍ତ। ଋତୁରାଜ ବସନ୍ତ। ମହାଶିବରାତ୍ରି, ଫାଲ୍ଗୁନ ଅମାବାସ୍ୟା, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ମାସର ଅନ୍ତ, ଧରାବକ୍ଷକୁ ଆସେ ଋତୁରାଜ ବସନ୍ତ। ଆମ୍ବ ବଉଳର ବାସ୍ନା ଆତ୍ମାରେ ଭରିଦିଏ ତୃଷ୍ଣା। କଷି ଆମ୍ବର ସ୍ୱାଦ ଭାରି ମନେ ପଡ଼େ। ପଖାଳ ସାଙ୍ଗକୁ ଆମ୍ବଡୋଳି ତୋରାଣି ବାସ୍ନାର ମହମହ ଟେକିନିଏ ପଖାଳ କଂସା। ଆସିଛି ଋତୁରାଜ ବସନ୍ତ। ସବୁଜ କଅଁଳ ପତ୍ରରେ ବୃକ୍ଷରାଜି ଝଲସନ୍ତି, ଜାଣିବ ଆସିଗଲା ଋତୁରାଜ ବସନ୍ତ। କୋଇଲିର କୁହୁ କୁହୁ ତାନ, ଆମ୍ବ ବଉଳ ଥଣ୍ଟେ ଧରିଣ ଆଗମନ ଋତୁରାଜ ବସନ୍ତ। ଚାରିଆଡ଼େ ଶୀତଳ ପବନ, ମନ୍ଦମଳୟର ସ୍ପର୍ଶ ଆତ୍ମାରେ ଭରିଦିଏ ଆନନ୍ଦର ପରଶ। ଆସିଛି ଋତୁରାଜ ବସନ୍ତ। ମୃଦୁ ମଳୟର ଶୀତଳତା ଆଣିଦିଏ ଦେହ ମନରେ ଶାନ୍ତି, ତୃପ୍ତି ଆଉ ଆନନ୍ଦ। ଆସିଛି ଋତୁରାଜ ବସନ୍ତ। ପିଲାଙ୍କ ପାଠପଢ଼ା ପରୀକ୍ଷାର ସମୟ, ଶୀତଳ ପବିନ ପବନର ସମୀରଣରେ ମନ ପୁଲକିତ, ପ୍ରାଣ କରଇ ଆଘ୍ରାଣ। ଆସିଛି ଋତୁରାଜ ବସନ୍ତ। ଆତ୍ମା ଆନନ୍ଦରେ ବିଭୋର, ଚାରିଆଡ଼େ ମଳୟର ସମ୍ଭାର, ମନରେ ନୂଆ ଶିହରଣ ଆଉ ନୂଆ ସକାଳ ଆଣିଦେଇ ମଳୟ ପବନର ବାତାବରଣ। ଆସିଛି ଋତୁରାଜ ବସନ୍ତ। ବସନ୍ତ ଋତୁର ଫାଲ୍ଗୁନ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମାରେ ଅଭିହିତ, ଚାଲେ ରାଧାକୃଷ୍ଣଙ୍କ ରାସ। ଆସିଛି ଋତୁରାଜ ବସନ୍ତ। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପ୍ରେମ ରାସ, ଶ୍ରୀକୃଷ୍ଣଙ୍କ ମନ୍ଦ ମନ୍ଦ ହସ ଟାଣି ଆଣେ ଶ୍ରୀରାଧାଙ୍କୁ ତାଙ୍କ ପାଶ। ଦୋଳ ପୂର୍ଣ୍ଣିମାରେ ରଙ୍ଗ ଅଭିର ଖେଳନ୍ତି ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ, ସେଥିଲାଗି ବସନ୍ତ ଋତୁରେ ପାଳନ ହୁଏ ରଙ୍ଗର ପର୍ବ ହୋଲି। ଆସିଛି ଋତୁରାଜ ବସନ୍ତ। ସର୍ବେ ହୋଇ ଏକମେଳ ପାଳନ୍ତି ରଙ୍ଗର ମାସ, ହୋଲିର ପର୍ବ କରନ୍ତି ହାସ୍ୟରୋଳ ହୋଇ ଏକମେଳ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ସଙ୍ଗ ଦେଇ ଏକତାଳ। ଆସିଛି ଋତୁରାଜ ବସନ୍ତ। ଦେଖାଏ ନବଦିଗନ୍ତ, ଖୁସିର ନାହିଁ ଅନ୍ତ। ଦେଖାଏ ନବଦିଗନ୍ତ, ଖୁସିର ନାହିଁ ଅନ୍ତ, ପ୍ରେମର ନବଦିଗନ୍ତ। ଆସିଛି ଋତୁରାଜ ବସନ୍ତ। ଆସିଛି ଋତୁରାଜ ବସନ୍ତ। ଜୟ ଶ୍ରୀକୃଷ୍ଣ।